ଟୁନା ଆଉ ଟୁନି ଚଢ଼େଇ ସେମାନେ ବାହା ହେଇକି 6 ମାସ ବିତି ଯାଇଥିଲା। ଟୁନି ଚଢ଼େଇ ତାର ସ୍ୱାମୀକୁ କହିଲା, ମୋ ପାଇଁ ଗୋଟେ ବସା କରିଦିଅ, ମୋ ଅଣ୍ଡା ଦେବା ସମୟ ଆସିଲା। ଠିକ୍ ଅଛି ଟୁନି ଚଢ଼େଇ, ଆଜି ଦେଖିବି ତୁମ ପାଇଁ ବସା। ଟୁନା ଓ ଟୁନି ଚଢ଼େଇ ବସା କରିବା ପାଇଁ ବାହାରି ପଡ଼ିଲେ। ଟୁନି ଚଢ଼େଇ, ଏଇ ଗଛରେ ମୁଁ ତୁମ ପାଇଁ ବସା ତିଆରି କରିବି। ବହୁତ ସୁନ୍ଦର କରିଛ ଟୁନା ଚଢ଼େଇ, ଏଠି ମୁଁ ଆଜିଠୁ ଅଣ୍ଡା ଦେବି। ସେଇ ଦିନଠୁ ଟୁନି ଚଢ଼େଇ ଅଣ୍ଡା ଦେବା ପାଇଁ ଆରମ୍ଭ କରିଲା। ଆଉ ସେମାନେ ଦୁଇଜଣ ବହୁତ ଖୁସିରେ ରହୁଥିଲେ। କିଛି ଦିନ ପରେ ସେମାନଙ୍କର 3ଟି ଛୁଆ ହେଇଯାଇଥିଲା। ଟୁନି ଚଢ଼େଇ ତାର ସ୍ୱାମୀକୁ କହିଲା, ଟୁନା ଚଢ଼େଇ, ଚାଲ ଆମ ପିଲାମାନଙ୍କ ସହ ଯାତ୍ରାକୁ ଯିବା। ସେଠାରେ ପନିପରିବା କିଣାକିଣି କରିକି ଆଣିବା। ଟୁନା ଟୁନି ଚଢ଼େଇ ଯାତ୍ରାକୁ ଯିବା ସମୟରେ ଅଧା ରାସ୍ତାରେ ବିଲୁଆକୁ ଭେଟିଲେ। ସେମାନେ ଡରିକି ଗଛ ଉପରେ ଲୁଚିକି ରହିଲେ। ରାସ୍ତାରେ ଯାଉ ଯାଉ ସେମାନେ ଗଛ ଉପରେ ଟିକି ଚଢ଼େଇକୁ ଦେଖିଲେ ଓ ସେମାନେ ଟିକି ଚଢ଼େଇକୁ ପଚାରିଲେ, ଟିକି ଚଢ଼େଇ, ଯାତ୍ରାକୁ ଯିବା ପାଇଁ ଆଉ କେତେ ଦୂର ରହିଲା? ଟିକି ଚଢ଼େଇ କହିଲା, ଆଉ ଅଳ୍ପ ଦୂର ଗଲା ପରେ ତୁମେ ଯାତ୍ରା ଦେଖିପାରିବ ଟୁନି ଚଢ଼େଇ। ସେମାନେ ଯାଉ ଯାଉ ଆଉ ଗୋଟିଏ ଜଙ୍ଗଲରେ ବାଘକୁ ଦେଖିଲେ। ଟୁନି ଚଢ଼େଇ, ଆଜି ତୁମେ କୁଆଡ଼େ ଆସିଲ ଜଙ୍ଗଲ ଭିତରେ? ଆଜି ମୁଁ ତୁମକୁ ଓ ତୁମ ପିଲାମାନଙ୍କୁ ସବୁ ଖାଇଦେବି। ଆମେ ଏବେ ସମସ୍ତେ ଭୋକିଲା ଅଛୁ ବାଘ ଭାଇ, ତୁମେ ଯଦି ଏବେ ଆମକୁ ଖାଇବ ତୁମ ପେଟ ପୁରିବ ନା? ଠିକ୍ ଅଛି ଟୁନି ଚଢ଼େଇ, ତୁମେ ବଜାରକୁ ଯାଅ, ପେଟ ପୁରେଇ ଖାଇକି ଆସିବ, ତାପରେ ମୁଁ ତୁମକୁ ଖାଇବି। ଟୁନା ଆଉ ଟୁନି ଚଢ଼େଇ ବଜାରକୁ ପହଞ୍ଚିଲା ପରେ ଯାତ୍ରା ଓ ମେଲୋଡ଼ି, ନାଚ ଗୀତ ସବୁ ଦେଖିଲେ। ଟୁନା ଆଉ ଟୁନି ଚଢ଼େଇ ପିଲାମାନଙ୍କ ସହ ନାଚ ଗୀତ ଦେଖିଲା ପରେ ସେମାନେ କିଣାକିଣିକୁ ବଜାରକୁ ଗଲେ। ସବୁଠାରୁ ଶସ୍ତା, ଗୋଟେ କିଣିଲେ ଗୋଟେ ମାଗଣା, ଗୋଟେ କିଣିଲେ ଗୋଟେ ମାଗଣା। ଆସ ଆସ। ଅନେକ ପକ୍ଷୀମାନେ ସେଠାରେ ଯାଇକି କିଣାବିକା କରିଲେ, ପୁଣି ଯାତ୍ରା ଦେଖିଲେ। ଘରକୁ କିଏ ଆଇବ? ଆସ ଆସ, ମୋର କେବେ ଛାଡ଼ିଲା? ଆସ ଆସ, ଘରକୁ କିଏ ଆସିବ? ଏବେ ସନ୍ଧ୍ୟା ହେଇଗଲା ଭାଇ, ଆସ ଆସ, ମୋଟା ଆସ, ଯିବା ଘରକୁ। କେତେ ଟଙ୍କା ଏଇନିକା ଟୁନି ଚଢ଼େଇ? ମାତ୍ର 100 ଟଙ୍କାରେ, ଗୋଟେ କିଣିଲେ ଗୋଟେ ଫ୍ରି। ନିଅ ଭାଇ ନିଅ। ଜଙ୍ଗଲର ଯେତେ ପଶୁ ପକ୍ଷୀମାନେ ଥିଲେ ସେମାନେ ସବୁ ଯାତ୍ରା ଦେଖିବାକୁ ଆସିଲେ ଓ ପେଚା, ଚିଲ, ଟୁନି ଚଢ଼େଇ, ଟିକି ଚଢ଼େଇ ସବୁ ବଜାରକୁ ଆସିଥିଲେ। ମିଠା ଖାଇ ଦେଖିବାକୁ ଦିଅ, ଟେଷ୍ଟ ରାନ୍ଧିଛୁ ନାହିଁ? ଶୀଘ୍ର ଦିଅ, ମୁଁ ଘରକୁ ଯିବି। ଟୁନା ଆଉ ଟୁନି ଚଢ଼େଇ ସେମାନେ କିଣାକିଣି କରିଲେ ଆଉ ସନ୍ଧ୍ୟା ହେଲା ପରେ ସେମାନେ ନିଜ ଘରକୁ ଫେରିଲେ। ସନ୍ଧ୍ୟା ହେଇଗଲା, ଆମେ ଯାତ୍ରା ଦେଖି ସାରିଲୁ, ଆମେ ଯାଉଛୁ ଭାଇ। କିନ୍ତୁ ମୋ ଚ୍ୟାନେଲକୁ ଭୁଲିବେନି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ପୁଣି ଆଉ ନେକ୍ସଟ ଭିଡ଼ିଓରେ ସମସ୍ତେ ଦେଖା ହେବା। ଧନ୍ୟବାଦ।